ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କର ବହୁତ ସାରା କମେଣ୍ଟ ବର୍ତ୍ତମାନ ଯାହାକି ଆସୁଛି ଯେ ଯେଉଁମାନେ ବାର୍ଦ୍ଧକ୍ୟ ଭତ୍ତା ବା ମଧୁବାବୁ ପେନ୍ସନ୍ ଯୋଜନାରେ ଟଙ୍କା ବ୍ୟାଙ୍କ ଆକାଉଣ୍ଟରେ ପାଉଥିଲେ, ଗତ ଫେବୃଆରୀ ମାସର ଟଙ୍କା ବର୍ତ୍ତମାନ ସୁଦ୍ଧା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହୋଇନାହିଁ। ତେଣୁ ୟାକୁ ନେଇ ବହୁତ ସାରା କମେଣ୍ଟ ଯାହାକି ଆପଣମାନଙ୍କର ଆସୁଥିଲା। ବହୁତ ଜଣ ମୋତେ ମଧ୍ୟ ଟେଲିଗ୍ରାମରେ ମେସେଜ୍ କରିଥିଲେ, ପୂର୍ବ ଭିଡ଼ିଓ ମାନଙ୍କରେ ମଧ୍ୟ କମେଣ୍ଟ କରୁଛନ୍ତି ଯେ ଚଳିତ ବର୍ଷ ଯେଉଁ ପ୍ରଥମ ଜାନୁଆରୀ ମାସରେ ଯେ ପେମେଣ୍ଟଟି ଆସିଥିଲା, ଜାନୁଆରୀ ମାସ ପରେ ଫେବୃଆରୀ ମାସର ଟଙ୍କା ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଆଜି ଯାହାକି ମାର୍ଚ୍ଚ 3 ତାରିଖ ହେଲାଣି, କିନ୍ତୁ ବହୁତ ଜଣ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାହାକି ଫେବୃଆରୀ ମାସର ଭତ୍ତା ଟଙ୍କା ଆସିନାହିଁ। ତେଣୁ କ'ଣ ପାଇଁ ଏଇ ଟଙ୍କା ଆସିନାହିଁ ଏବଂ ଏଇ ଟଙ୍କା କେବେ ଆସିବ, ଆସନ୍ତୁ ସେ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ସେୟାର କରିବି। ତେଣୁ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଥିବେ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦେବେ। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ମଧୁବାବୁ ପେନ୍ସନ୍ ଯୋଜନାରେ ଯେଉଁମାନେ ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି, ସେମାନଙ୍କର ଯେଉଁଟାକି ଦୁଇଟି ପର୍ଯ୍ୟାୟରେ ଟଙ୍କା ମିଳିଥାଏ। ଗୋଟିଏ ଆପଣମାନେ ଜାଣିଛନ୍ତି ହ୍ୟାଣ୍ଡ ଟୁ ହ୍ୟାଣ୍ଡ, ଯେଉଁଟାକି କ୍ୟାସ୍ ଦିଆଯାଇଥାଏ। ଆପଣମାନଙ୍କର ପଞ୍ଚାୟତର ପିଓ ଆପଣମାନଙ୍କୁ ବା ଯେଉଁମାନେ ବାର୍ଦ୍ଧକ୍ୟ ଭତ୍ତା ପାଆନ୍ତି, ସେମାନଙ୍କୁ ଯାହାକି ଟଙ୍କା ନିଜେ ଉଠେଇ ଆଣି ଦେଇଥାନ୍ତି। ତା ଭିତରେ ବିଶେଷ କରି ଯଦି ଆମେ ଦେଖିବା, 3500 ବା ଯେଉଁମାନଙ୍କର ବୟସ 80 ବର୍ଷରୁ ଉର୍ଦ୍ଧ୍ୱ ହୋଇଛି, ସେମାନଙ୍କୁ ମିଳୁଛି। ଯେଉଁମାନେ ବିକଳାଙ୍ଗ ରହିଛନ୍ତି ବା ଯେଉଁମାନଙ୍କର ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ଆସୁନାହିଁ, ସେମାନଙ୍କ ମଧ୍ୟରୁ କିଛି ହିତାଧିକାରୀଙ୍କୁ ଯାହାକି ବାର୍ଦ୍ଧକ୍ୟ ଭତ୍ତା ଆପଣମାନଙ୍କର ପଞ୍ଚାୟତରେ ପ୍ରଦାନ କରାଯାଇଥାଏ। କିନ୍ତୁ ଯେଉଁ ଟଙ୍କା ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସେ, ସବୁଥର ଆମେ ଦେଖିଛୁ 20ରୁ 25 ତାରିଖ ଭିତରେ ଯାଇକି ଟଙ୍କା ଆକାଉଣ୍ଟକୁ ଆସିଥାଏ ଏବଂ ଯେଉଁମାନଙ୍କର 1000 ଟଙ୍କା ମିଳୁଛି, ସେଇମାନଙ୍କ ଭତ୍ତା ଯେଉଁଟାକି ଫେବୃଆରୀ ମାସର ଟଙ୍କା ବର୍ତ୍ତମାନ ସୁଦ୍ଧା ଆକାଉଣ୍ଟରେ କ୍ରେଡ଼ିଟ୍ ହୋଇନାହିଁ। ଏହାର କ'ଣ କାରଣ ରହିଛି ଦେଖନ୍ତୁ। ଯେଉଁ ଟଙ୍କା କ୍ରେଡ଼ିଟ୍ ହୋଇନାହିଁ ବୋଲି ଆପଣମାନେ କହୁଛନ୍ତି, ବହୁତ ଜାଗାରେ ଯାହାକି କିଛି ବ୍ଲକରେ ବା କିଛି ଡିଷ୍ଟ୍ରିକ୍ଟରେ ଟଙ୍କା ଅଲରେଡ଼ି ଆସିସାରିଲାଣି। କିଛି ଡିଷ୍ଟ୍ରିକ୍ଟରେ କିଛି କିଛି ବ୍ଲକରେ ମଧ୍ୟ ଆସିଛି। ଆଉ କିଛି ବ୍ଲକରେ କିଛି କିଛି ପଞ୍ଚାୟତରେ ଟଙ୍କା ବର୍ତ୍ତମାନ ସୁଦ୍ଧା କ୍ରେଡ଼ିଟ୍ ହୋଇନାହିଁ। ତ ଏହାର ରିଜିନ୍ କ'ଣ ଯଦି ଆମେ ଦେଖିବା, ବର୍ତ୍ତମାନ ସୁଦ୍ଧା କୌଣସି ସରକାରୀ ସ୍ତରରେ ଏହାର ଅପଡ଼େଟ୍ ଦିଆଯାଇ ନାହିଁ। ମୁଁ ମଧ୍ୟ ସମସ୍ତ ଯେଉଁ ଅଧିକାରୀମାନଙ୍କ ସହିତ କଣ୍ଟାକ୍ଟ କରିସାରିଲିଣି, ତାଙ୍କର କହିବା କଥା କୌଣସି ଗୋଟେ ଟେକ୍ନିକାଲ୍ ଇସ୍ୟୁ ପାଇଁ ହେଉ ବା ସରକାରଙ୍କର ଅଡ଼ିଟ୍, ଯେହେତୁ ଏଇଟା ମାର୍ଚ୍ଚ ମାସ ଆସିବା ପାଇଁ ଯାଉଛି ଏବଂ ବଜେଟ୍ ପାସ୍ ହେଇଛି, ତ ଏଇଭଳି କିଛି ସମସ୍ୟା ପାଇଁ ଯାହାକି ଟଙ୍କା ଆକାଉଣ୍ଟକୁ ଆସିନାହିଁ। ଏବଂ ଯେଉଁମାନେ ପୂର୍ବ ମାସ ଟଙ୍କା ପାଇଥିଲେ, ଯେଉଁଟାକି ଜାନୁଆରୀ ମାସ ଟଙ୍କା ପାଇଥିଲେ, ସେମାନଙ୍କର ଟଙ୍କା ବର୍ତ୍ତମାନ ଫେବୃଆରୀ ମାସଟି ଆସିନାହିଁ। ଏବଂ ମନେ ରଖନ୍ତୁ, ଏଇ ଟଙ୍କା ଆପଣମାନଙ୍କର ମାର୍ଚ୍ଚ 5 ତାରିଖ ସୁଦ୍ଧାର ଆସିଯିବ। ମନେ ରଖନ୍ତୁ, ମାର୍ଚ୍ଚ ମାସ 5ରୁ ଆପଣମାନଙ୍କ 10 ତାରିଖ ଭିତରେ ଟଙ୍କା ଆସିଯିବ। ମୋଷ୍ଟଲି ଆପଣମାନେ ମାର୍ଚ୍ଚ 5 ତାରିଖ, ଅର୍ଥାତ୍ ଆଉ 2 ଦିନ ଭିତରେ ଟଙ୍କା ପାଇଯିବେ। ଏଥିରେ କୌଣସି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଏଠି ଯେଉଁ ସମସ୍ୟାଟି ଆସୁଛି ଯେ ସରକାର ଯେଉଁ 1000 ଟଙ୍କା ଗୋଟେ ହିତାଧିକାରୀଙ୍କୁ ଟଙ୍କା ଦେଉଛନ୍ତି ବା ଆମର ଜଣେ ବାର୍ଦ୍ଧକ୍ୟ ଭତ୍ତା ଯେଉଁଟାକି ପାଉଛନ୍ତି, ଗ୍ରାମାଞ୍ଚଳରେ ଯେଉଁ ଆପଣମାନଙ୍କ ବୟସ୍କ ମହିଳା ବା ପୁରୁଷମାନେ ରହୁଛନ୍ତି, ବୃଦ୍ଧା ରହୁଛନ୍ତି ବା ବୃଦ୍ଧ ରହୁଛନ୍ତି, ସେମାନଙ୍କୁ ଠିକ୍ ସମୟରେ ଟଙ୍କା ପ୍ରଦାନ କରିବାଟା ନିହାତି ଆବଶ୍ୟକ। କାରଣ ଭତ୍ତା ଆପଣମାନେ 3000 ଟଙ୍କା ଦେବେ କହିଥିଲେ, କିନ୍ତୁ 3000 ଟଙ୍କା ଦେଉନାହାନ୍ତି। କିନ୍ତୁ ସେଇ 1000 ଟଙ୍କା ମଧ୍ୟ ଆପଣମାନେ ଠିକ୍ ସମୟରେ ଆକାଉଣ୍ଟରେ କ୍ରେଡ଼ିଟ୍ କରିପାରୁନାହାନ୍ତି। କିନ୍ତୁ ତା ପରିବର୍ତ୍ତେ ଆପଣମାନେ ସୁଭଦ୍ରା ଯୋଜନା ହେଉ, ଅନ୍ୟ କୌଣସି ସ୍କିମ୍ ହେଉ, ତା ପାଇଁ ଆପଣମାନଙ୍କର ଫୋକସ୍ ରହିଛି। କିନ୍ତୁ ସାଧାରଣ ଯେଉଁଟାକି ମଧୁବାବୁ ପେନ୍ସନ୍ ଯୋଜନାରେ ଟଙ୍କା ଠିକ୍ ସମୟରେ ଆକାଉଣ୍ଟକୁ ଆସୁନାହିଁ। କେଉଁ ଦିନ କେଉଁ ମାସରେ 20 ତାରିଖ ଆସୁଛି, କେଉଁ ମାସରେ 22 ତାରିଖ ଆସୁଛି, କେଉଁ ମାସରେ 26 ତାରିଖ ଆସୁଛି। ଠିକ୍ ସେଇଭଳି ଯେଉଁମାନେ ହାତରେ ମଧ୍ୟ ଟଙ୍କା ପାଉଛନ୍ତି, ଯେଉଁଟାକି 15 ତାରିଖ ଭିତରେ ଆପଣମାନଙ୍କ ଟଙ୍କାଟି ନିହାତି କ୍ରେଡ଼ିଟ୍ ହେବା ଆବଶ୍ୟକ। ତେଣୁ ଭିଡ଼ିଓ ମାଧ୍ୟମରେ ସରକାରଙ୍କ ପାଖରେ ଯାଇକି ଅପିଲ୍ ରହିବ ବା ସମସ୍ତଙ୍କ ସହିତ ଏଇଟା ଗୋଟେ ସମସ୍ତଙ୍କର ଯାଇକି ଗୋଟେ ଦୁଃଖର ବିଷୟ ଯେ ଯେଉଁ ଟଙ୍କା ଆପଣମାନେ ଦେଉଛନ୍ତି, ସେଇଟା ଗୋଟେ ପର୍ଟିକୁଲାର ଡେଟ୍ ରଖାଯାଉ ଏବଂ ପ୍ରତ୍ୟେକ ମାସ ଠିକ୍ ଟାଇମ୍ରେ ଆପଣମାନେ ଏଇ ଟଙ୍କା ଦିଅନ୍ତୁ। ଏବଂ ସେଇ ଟଙ୍କାକୁ ଯେହେତୁ ବହୁ ଜଣ ଅପେକ୍ଷା କରି ରହନ୍ତି। ଆଉ ସବୁଠାରୁ ମେନ୍ ସମସ୍ୟା, ଯେଉଁମାନେ ଆମର CSC ଭାଇମାନେ ଅଛନ୍ତି, ଯେଉଁମାନେ APS କାମ କରୁଛନ୍ତି, ତାଙ୍କଠାରେ ପ୍ରବଳ ଭିଡ଼ ହେଉଛି ବ୍ୟାଙ୍କରେ ମଧ୍ୟ ବାରମ୍ବାର। ଯେଉଁଟାକି ଜଣେ ହିତାଧିକାରୀ ବାରମ୍ବାର ଯାଉଛନ୍ତି ବ୍ୟାଙ୍କକୁ, ଗୋଟେ ବୃଦ୍ଧ ଲୋକଟିଏ ବାରମ୍ବାର ଯାଇକି ବ୍ୟାଙ୍କ ଭିଜିଟ୍ କରୁଛି ନିଜର ଟଙ୍କା ଚେକ୍ କରିବା ପାଇଁ, କିନ୍ତୁ ଟଙ୍କା ଯାଇକି ସଠିକ୍ ସମୟରେ ଆସୁନାହିଁ। ତେଣୁ ଯେଉଁମାନେ ବି କମେଣ୍ଟ କରୁଥିଲେ ବା ଭିଡ଼ିଓ ଯେଉଁମାନେ ବି ଦେଖୁଛନ୍ତି, ସେମାନଙ୍କୁ ମୁଁ କହି ରଖେ, ମାର୍ଚ୍ଚ 5 ତାରିଖ ସୁଦ୍ଧା ଆପଣମାନଙ୍କ ଆକାଉଣ୍ଟରେ ଟଙ୍କା କ୍ରେଡ଼ିଟ୍ ହେଇପାରେ। ତେଣୁ କୌଣସି ପ୍ରୋବ୍ଲେମ୍ ପାଇଁ ହୁଏତ ଟଙ୍କା ଦିଆଯାଉନାହିଁ, କିନ୍ତୁ ଟଙ୍କାଟି ଠିକ୍ ସମୟରେ ଆସିବା ନିହାତି ଦରକାର। ତେଣୁ ୟାକୁ ନେଇ ଆପଣମାନଙ୍କର କ'ଣ ମତାମତ ରହିଛି, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।